ଆଜି ଆମେ ନ୍ୟୁଜ୍ ମାଧ୍ୟମରେ ଇଂଲିଶ ଶିଖିବା ଏବଂ ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ ଡିସ୍କସନ୍ କରିବି। ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ସହ ଆମେ ତାଙ୍କ ଥ୍ରୋରେ ଇଂଲିଶ ଶିଖିବା। ଲକ୍ଷ୍ନୌର ଜଣେ ବାଳକ ଅନ୍ତର୍ଜାତିକ ମହାକାଶ ଷ୍ଟେସନ ଯାଇଥିବାର ପ୍ରଥମ ଭାରତୀୟ। ଏହାକୁ ଆମେ ଇଂଲିଶରେ କହିବା ଏ ବୟ ଫ୍ରମ୍ ଲକ୍ଷ୍ନୌ ବିକମ୍ ଦ ଫାଷ୍ଟ ଇଣ୍ଡିଆନ୍ ଟୁ ଗୋ ଟୁ ଦ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସମଗ୍ର ବିଶ୍ୱରୁ କେବଳ 4 ଜଣ ମହାକାଶଚାରୀଙ୍କୁ ଚୟନ କରାଯାଇଥିଲା। ଓନ୍ଲି ଫର୍ 4 ଆଷ୍ଟ୍ରୋନଟ୍ ୱେର୍ ସିଲେକ୍ଟେଡ୍ ଫ୍ରମ୍ ଦ ଏଣ୍ଟାୟାର ୱାର୍ଲ୍ଡ। କାର୍ଗିଲ ଯୁଦ୍ଧ ଦେଖିବା ସମୟରେ ତାଙ୍କର ଦେଶ ପ୍ରତି ଏକ ଜୁନୁନ ଆସିଥିଲା। When watching the Kargil war ignited passion for the nation in him. ପରେ ଏକ ଏନଡିଏ ଫର୍ମ ଉଦ୍ଧାରରେ ଆଣିଥିଲେ। ସୋ 2 years later borrowing an NDA form. So 2 years later borrowing an NDA form. ଭଉଣୀ ବାହାଘର ଭିତରେ ସେ ଲୁଚିକି ପରୀକ୍ଷା ଦେଇଥିଲା। ଏଥିରେ ଭଉଣୀ ବାହାଘର ଭିତରେ କୁ ଆମେ ଇଂଲିଶରେ କହିବା ଡ୍ରୋଇଂ ହିଜ୍ ସିଷ୍ଟର ୱେଡିଂ। ଡ୍ରୋଇଂ ହିଜ୍ ସିଷ୍ଟର ୱେଡିଂ। ଭଉଣୀ ବାହାଘର ଭିତରେ ଲୁଚିକି ପରୀକ୍ଷା ଦେଇଥିଲେ। ଲୁଚି କରି ପରୀକ୍ଷା ଦେଇଥିଲେ କୁ ଆମେ ଇଂଲିଶରେ କହିବା ହି ସିକ୍ରେଟଲି ଗେଭ୍ ଦ ଏକ୍ଜାମ। ହି ସିକ୍ରେଟଲି ଗେଭ୍ ଦ ଏକ୍ଜାମ। ତାଙ୍କ ବାପା ତାଙ୍କୁ ବହୁତ ଗାଳି ଦେଇଥିଲେ। ଏହାକୁ ଆମେ ଇଂଲିଶରେ କହିବା ହିଜ୍ ପ୍ୟାରେଣ୍ଟସ୍ ସ୍କୋଲ୍ଡେଡ୍ ହିମ୍ ଏ ଲଟ୍ ଆଟ୍ ଦ୍ୟାଟ୍ ଟାଇମ୍। ହିଜ୍ ପ୍ୟାରେଣ୍ଟସ୍ ସ୍କୋଲ୍ଡେଡ୍ ହିମ୍ ଏ ଲଟ୍ ଆଟ୍ ଦ୍ୟାଟ୍ ଟାଇମ୍। କିନ୍ତୁ ଆଜି ତାଙ୍କର ଆଖି ଗର୍ବର ଲୁହରେ ପୂର୍ଣ୍ଣ ଅଛି। ଏହାକୁ ଆମେ ଇଂଲିଶରେ କହିବା ବଟ୍ ଟୁଡେ ଦେୟାର ଆଇଜ୍ ଆର୍ ଫିଲ୍ଡ ୱିଥ୍ ପ୍ରାଇଡ୍ ଆଣ୍ଡ ଟିୟର୍ସ। ବଟ୍ ଟୁଡେ ଦେୟାର ଆଇଜ୍ ଆର୍ ଫିଲ୍ଡ ୱିଥ୍ ପ୍ରାଇଡ୍ସ ଆଣ୍ଡ ଟିୟର୍ସ। ସେ ବାୟୁସେନାରେ ଯୋଗ ଦେଇଥିଲେ। ଏହାକୁ ଆମେ ଇଂଲିଶରେ କହିବା ହି ଜଏନ୍ଡ ଦ ଏୟାର ଫୋର୍ସ। ହି ଜଏନ୍ଡ ଦ ଏୟାର ଫୋର୍ସ। 2019ରେ ଗଗନୟାନ ଇଣ୍ଡିଆର ପ୍ରଥମ ଆଷ୍ଟ୍ରୋନଟ୍ ମିଶନ ପାଇଁ ଚୟନ ହୋଇଥିଲେ। ଏହାକୁ ଇଂଲିଶରେ କହିବା ଆଣ୍ଡ ଇନ୍ 2019 ୱାଜ୍ ସିଲେକ୍ଟେଡ୍ ଫର୍ ଗଗନୟାନ ଇଣ୍ଡିଆସ୍ ଫାଷ୍ଟ ଆଷ୍ଟ୍ରୋନଟ୍ ମିଶନ୍ସ।